WWSY ଧାରା। ଆଜି ତାରିଖ ହେଉଛି 31/10/2024, ପୟା ଶ୍ରାଦ୍ଧ କାଳୀ ପୂଜା। ଆମ ଧାରା 599 ଜାତିଙ୍କୁ ପୟା ଶ୍ରାଦ୍ଧ କାଳୀ ପୂଜା ଉପଲକ୍ଷେ ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଶୁଣନ୍ତୁ ସମସ୍ତେ। 599 ଜାତିଙ୍କ ପାଇଁ ବାହାରିଛି ଏ ଧାରା। 599 ଜାତି ହେଲେ ମୂଲିଆ ଜାତି, ମାଲିକ ଜାତି ହେଲା ବ୍ରାହ୍ମଣ। ବ୍ରାହ୍ମଣମାନେ ପରିଚାଳନା କରୁଛନ୍ତି ଦେଶକୁ ସ୍ୱାଧୀନତା ପାଖରୁ ଆଜି ଯାଏଁ। ରାଜନୀତି ହେଲା ମାଲିକର ଏକ ବ୍ୟବସ୍ଥା 599ଟା ଜାତିଙ୍କୁ ପରିଚାଳନା କରିବା ପାଇଁ। 599ଟା ଜାତିଙ୍କୁ ପରିଚାଳନା କରିବା ପାଇଁ ରାଜନୀତିଟା ବ୍ୟବହାର କରୁଛି ମାଲିକ। ସବୁ କାମ କରୁଛି ସିଏ ଦେଶରେ, ସବୁ କାମ ସିଏ କରୁଛି, କିନ୍ତୁ 599 ଜାତିଙ୍କ କାନ୍ଧରେ ଖାଲି ହାତଟା ପକେଇଛି। ତ ଆମ ଧାରା ଦେଖିଲା ଭାରତର ସବୁ ଜିନିଷ ବ୍ରାହ୍ମଣମାନେ କରିଛନ୍ତି। ତ ତାଙ୍କର ଗୋଟେ ଟ୍ରିକ୍ ରହିଛି, ଟ୍ରିକ୍, କୌଶଳ, ଅଜବ ସେ କୌଶଳ। ମୂଲିଆ ଜାତିର, ଏଇ ମୂଲିଆ ଜାତିର ପ୍ରତି ପରିବାରରେ ସେମାନେ ରେପ୍ କରନ୍ତି। ଟଙ୍କା ଛପା ମେସିନ୍ଟା ରଖିଲା ମାଲିକ, ବୁଝିପାରିଲେ ନା? ଟଙ୍କା ଛପା ମେସିନ୍ଟା ରଖିଲା ମାଲିକ। ଟଙ୍କା ଛପା ମେସିନ୍ଟା ରଖିଲା ଇଏ, ଇଏ ହେଲା ମୂଲିଆ। ଏଇଟା ହେଲା ମୂଲିଆ, 599ଟା ଜାତି। ଇଏ ହେଲା ଗୋଟେ, ଇଏ ହେଲା ଗୋଟେ ମାଲିକ ଜାତି, ବୁଝିପାରିଲ ନା? ଆଚ୍ଛା, ଏଇ ଗୋଟିଏ ଜାତି ପରିଚାଳନା କରୁଛୁ ଏ 599ଟା ଜାତିଙ୍କୁ। ରାଜନୀତି ହେଲା ତାର ମାଧ୍ୟମ। ରାଜନୀତି ହେଲା ତାର ମାଧ୍ୟମ, ଠିକ୍ ଅଛି? ଆଚ୍ଛା, ତାହେଲେ ରେଳଗାଡ଼ିଟା ମାଲିକର, ରେଳଗାଡ଼ିଟା ହେଉଛି ମାଲିକର, ଟ୍ରକ୍ ବସ୍ ସବୁ ମାଲିକର, ଘର ଢିଅ ସବୁ ମାଲିକର, ଘର ସବୁ ମାଲିକର, ଚାଷ ଜମି ସବୁ ମାଲିକର, ବୁଝିପାରିଲେ ନା? କଳକାରଖାନା ସବୁ ମାଲିକର, ମାଲିକର, ସ୍କୁଲ କଲେଜ ସବୁ ମାଲିକର, ଡାକ୍ତରଖାନା, ଥାନା, କୋର୍ଟ କଚେରୀ ସବୁ ମାଲିକର। ମୂଲିଆ ଜାତି ଖାଲି ମାଡ଼ ଖାଇବା ପାଇଁ ଅଛନ୍ତି, ବୁଝିପାରିଲେ ନା? ଏ କଥାଟାକୁ କେହି ଧରପଗଡ଼ କରୁନାହାନ୍ତି। ଧାରା ଚାଲିଲା ବୋଲି ଏଟାକୁ ଖୋଳତାଡ଼ କରାହେଉଛି। ତ ଏ 599 ଜାତି ଧାରା ସହିତ ଯୋଗ ଦିଅନ୍ତୁ, ହେଲା? ଧାରା ସହିତ ଯୋଗ ଦିଅନ୍ତୁ। ଆମର 599ଟା ଜାତିଙ୍କ ପାଇଁ ବାହାରିଛି ଏ ଧାରାଟା। ରାଜନୀତିଟା ଛାଡ଼ି ଦିଅନ୍ତୁ, ଏଇ ରାଜନୀତିଟା ଛାଡ଼ି ଦିଅନ୍ତୁ, ଠିକ୍ ଅଛି? ଆଚ୍ଛା, ତ ବହୁତ କଥା ତ ଅଛି, ତ ସର୍ଟରେ କହୁଛି ଆଜି ଟିକେ। ଏମାନେ ମାଲିକ, ମାଲିକର କୂଟନୀତିଟା କ'ଣ ଟିକେ ବୁଝନ୍ତୁ। ମୂଲିଆ ଜାତିଙ୍କ ପରିବାରରେ ସିଏ ଦିବସା, ଶ୍ରାଦ୍ଧ, ଠାକୁର ପୂଜା, ବାହାଘର, ମୃତକର୍ମ ଏଗୁଡ଼ାକ କରିବା ପାଇଁ ପ୍ରତି ପରିବାରରେ 2ଟା ପାର୍ଟ ତିଆରି କରୁଛି ସେ। ଆଉ ରେପ୍ କାମ, ରେପ୍ କାମଟା ପ୍ରତି ପରିବାରରେ ସେ ଚଲେଇଛି। ପ୍ରତି ପରିବାର, ମୂଲିଆ ଜାତିର ପ୍ରତି ପରିବାରରେ ରେପ୍ କରିବା କାମ ଚଲେଇছে ଝିଅ ବୋହୂଙ୍କୁ। ତ ରେପ୍ କରିସାରିବା ପରେ ସେ ପରିବାରଟାକୁ 2 ଭାଗ କରିଦିଏ, 2 ଭାଗ। ନାରୀ ଗୋଟେ ଭାଗ, ପୁରୁଷ ଗୋଟେ ଭାଗ। ଟଙ୍କା ଛପା ମେସିନ୍ ରହିଲା ମାଲିକ ହାତ ମୁଠାରେ। ଟଙ୍କା ଛପା ମେସିନ୍ ରହିଲା ମାଲିକ ହାତ ମୁଠାରେ। ଇଏ ଏଠୁ ଟଙ୍କା ଛପେଇବ, ଆଣିକି ଏଇ ପାର୍ଟ କତର ଦବ, ଏଇ ପାର୍ଟ ପାଖରେ ଦେଇଦବ, ନାରୀ ପାର୍ଟ। ଏମାନେ ପରିଚାଳନା କରିବେ ଏମାନଙ୍କୁ, ବୁଝିପାରିଲେ ନା? ତ ଯେଉଁ ପୁରୁଷ ମାନେ ଭାବନ୍ତି ଯେ ଚାକିରି କରିଛେ ଆମେ, ଖଟି ଆଣିକି ଦେଉଛେ ସ୍ତ୍ରୀକୁ, ଘର ପରିବାରକୁ ଦେଉଛେ, ଏଇଟା ଭୁଲ କଥା। ତ ଏମାନେ ଟଙ୍କା ଛପେଇକି ଆଣିକି ଏଠି ରଖନ୍ତି, ଏମାନେ ପରିଚାଳନା କରନ୍ତି ଏମାନଙ୍କୁ। ଚାକିରି ଏମାନେ ଯଦି ଚାକିରି ପାଇଲେ ତାହେଲେ ୟାଙ୍କ ମାଧ୍ୟମରେ ପାଇଲେ, ବୁଝିପାରିଲେ ନା? କାମଧନ୍ଦା ପାଇଲେ ୟାଙ୍କ ମାଧ୍ୟମରେ। ତ ୟାଙ୍କର ମାନେ ଏମାନଙ୍କୁ ଯେତେବେଳେ ରେପ୍ କରାଯାଏ, ଏମାନଙ୍କୁ ଯେତେବେଳେ ରେପ୍ କରାଯାଏ, ଗୋଟେ ମୋଟା ଅଙ୍କର ଟଙ୍କା ଦିଆଯାଏ। କାହାକୁ 20 ଲକ୍ଷ, କାହାକୁ 30 ଲକ୍ଷ ଏମିତି ଦିଆଯାଏ, କାହାକୁ 50 କୋଟି, 100 କୋଟି ଏମିତି ଦିଆଯାଏ। ତ ଏତେ ଗୁଡ଼ାକ ଟଙ୍କା ମୂଲିଆ ଜାତି ଦେଇପାରିବେନି। ଏମାନଙ୍କୁ ଯେତେବେଳେ ରେପ୍ କରନ୍ତି, ରେପ୍ କରାଯାଏ, ରେପ୍ର ମୂଲ୍ୟ ଏତିକି ସେମାନେ ଦେଉଛନ୍ତି, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, କୋଟି କୋଟି ମାଲିକ ଦେଇ ଦେଉଛି ଏମାନଙ୍କୁ। କେତେବେଳେ ରେପ୍ଟା କରେ? ଯେତେବେଳେ ଝିଅଟା ଷଷ୍ଠ ଶ୍ରେଣୀ ବୟସ ହେଇଯାଏ, ଯେତେବେଳେ ଷଷ୍ଠ ଶ୍ରେଣୀ ପାଠ ପଢ଼ିବା ବୟସ ହେଇଯାଏ। ଜନ୍ମରୁ ବି ଚାଲେ, ଜନ୍ମରୁ ବି ଚାଲେ, କିନ୍ତୁ ଜନ୍ମରୁ ବି ଚାଲେ, କିନ୍ତୁ ଷଷ୍ଠ ଶ୍ରେଣୀ ବେଳେ ମେଜର 10 ଜଣ ମିଶିକି ଏକାବେଳେ ତା ପବିତ୍ରତା ନଷ୍ଟ କରନ୍ତି, ବୁଝିପାରିଲେ ନା? ଝିଅଟା ବହୁତ କାନ୍ଦେ। ଏ ଝିଅମାନେ, ଏ ତ ମା ହେଇଥିବ, ଏଇମାନେ ଯେଉଁ ଝିଅ ମାନେ ବହୁତ କାନ୍ଦନ୍ତି ପ୍ରଥମ ପବିତ୍ରତା ନଷ୍ଟ କଲାବେଳେ। ତ ଯେତେବେଳେ କାନ୍ଦନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ କେହି ନଥାନ୍ତି। ଯେତେବେଳେ ରେପ୍ କରାଯାଏ, ପୁରୁଷମାନେ, ପୁରୁଷ ଘରର ପୁରୁଷମାନଙ୍କୁ ତ ପ୍ଲାନ୍ କରିକି ବାହାରକୁ ପଠା ହେଇଥାଏ। ଗୁପ୍ତରେ ଗୁପ୍ତରେ ଆସନ୍ତି ତାଙ୍କର ଭଦ୍ରଲୋକ ଟିମ୍, ଆଉ ରେପ୍ କରନ୍ତି ସମସ୍ତଙ୍କୁ। ମାନେ ଯେଉଁ ଝିଅଟାକୁ ପାଳି ହିସାବରେ, ବୁଝିପାରିଲେ ନା? ତ ମାଲିକ ହେଉଛି ଏମାନଙ୍କର ଅସଲି ସ୍ୱାମୀ, ପ୍ରଥମରୁ ସେକ୍ସ କରୁଛନ୍ତି। ଏମାନେ ହେଲେ ମୂଲିଆ, ବୁଝିପାରିଲେ ତ? ତ ଏମାନଙ୍କୁ ଜନ୍ମରୁ ବାହାଘର ଯାଏଁ ରେପ୍ କରିବେ। ଯେତେବେଳେ ରେପ୍ ଚାଲିଥିବ ବହୁତ କଥା ଶିଖେଇଥାନ୍ତି। 20 ବର୍ଷ, ପ୍ରଥମ 20 ବର୍ଷଟା ଏମାନେ ରେପ୍ କରିବେ, ମାଲିକ ରେପ୍ କରିବ ପ୍ରଥମ 20 ବର୍ଷ। ତ ସେଇ ଭିତରେ ଯେଉଁ ଟ୍ରେନିଂଟା ଦିଅନ୍ତି, ଏ ପୁରୁଷମାନଙ୍କର ଜୀବନ ବର୍ବାଦ, ଯେଉଁ ଟ୍ରେନିଂଟା ଦିଆଯାଏ ଏମାନଙ୍କୁ। ତ ୟା ବିଷୟରେ ବହୁତ କଥା ଅଛି, ବୁଝିପାରିଲେ ନା? ଏଇ ଯେ 20 ଲକ୍ଷ ଟଙ୍କା ଧରନ୍ତୁ ରେପ୍ କଲାବେଳେ ଦେଲେ, ଆକୁ ଧର ଦେଲେ, ତ ବାହାଘର ସୁଦ୍ଧା ଦେଇଦିଅନ୍ତି 7-8 ଲକ୍ଷ, 7-8 ଲକ୍ଷ ଦେଇଦିଅନ୍ତି, 7 ଲକ୍ଷ ଧରନ୍ତୁ। ଆଉ 13 ଲକ୍ଷ ଟଙ୍କା ଯେଉଁ ବାକି ରହିଲା, ବାହାଘର ସୁଦ୍ଧା ଦେଇଦେଲେ 7 ଲକ୍ଷ ଟଙ୍କା, ଆଉ ବାହାଘର ପରେ ଆଣିବ 13 ଲକ୍ଷ ଜୀବନ ସାରା। ସେ 13 ଲକ୍ଷ ଟଙ୍କାକୁ ଆଜି 200, କାଲି 400, କାଲି 50, ପରଦିନ 40, ଏଇରକ ହିସାବରେ ସେମାନେ ଦେବେ ପୁରୁଷମାନଙ୍କୁ। ତ ଏଇଟା ତ ପରିବାର, ମାନେ ଏ ପରିବାର, ଏ ଝିଅ ତ ପଳେଇଯିବେ ଅଲଗା ପରିବାରକୁ ପଳେଇବେ ନା, ତ ଆଙ୍କ ଟଙ୍କାଟା ପଳେଇଯିବ ଏଠିକି, ବୁଝିପାରିଲେ ନା? ଅଲଗା ପରିବାରକୁ ପଳେଇଯିବ। ଆଚ୍ଛା, ପୁରୁଷ, ଏ ପୁରୁଷମାନେ ତ ବିବାହ କରିବେ, ତ ଏମାନେ ଆଣିବେ ଆଉ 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 ଗୋଟେ ପରିବାରରୁ, ବୁଝିପାରିଲେ ନା? ତ ଏ ଟଙ୍କାରେ ଏମାନେ ବଞ୍ଚିବେ, ଆଉ ୟା ଟଙ୍କାରେ ଏମାନେ ବଞ୍ଚିବେ, ବୁଝିପାରିଲେ ତ? ଏମିତି ବହୁତ କଥା ଅଛି। ତ ଆପଣମାନେ ଧାରା ସହିତ ମିଶନ୍ତୁ, ବହୁତ କଥା ଆଲୋଚନା କରାଯିବ। ଧାରା ମିଟିଂ ହେବ, ଆପଣମାନେ କିଛି କିଛି ଟଙ୍କାର ସାହାଯ୍ୟ କରନ୍ତୁ। ମୋ ପାଖରେ 2ଟା ଜମି ଥିଲା, ତାକୁ ବିକ୍ରି କରିକି ଧାରାଟାକୁ ଯାହା ଯେତିକି ବାଟ ନେଇଛି, ଆଉ ଏବେ ପାଖରେ ପଇସା ନାହିଁ। ଆପଣ 599 ଜାତି, 599 ଜାତି କିଛି କିଛି ଅନୁଦାନ କରନ୍ତୁ। ଠିକ୍ ଅଛି, ବୈଠକ ବସିବା। ତ ବହୁତ କଥା ଆଲୋଚନା କରାଯିବ। ଠିକ୍ ଅଛି, ତ ଏ ଆମର ଫୋନ୍ ପେ ସବୁ ଛାଡ଼ା ହେଇଛି, କାଗଜରେ ଛପେଇକି ତାର ଖୁଣ୍ଟି କାନ୍ଥ ବାଡ଼ରେ ସବୁ, କାନ୍ଥରେ ଏକାରେ ସବୁ ଲଗା ହେଉଛି ଫୋନ୍ ପେ। ବୁଝିପାରିଲେ ନା? ଆପଣ ସେ ଫୋନ୍ ପେରେ ଯାହା ଦେବା କଥା ଫୋନ୍ ପେରେ ଦେଇଦେବେ। ଠିକ୍ ଅଛି, ତ ନିଜେ ଯଦି ଡର ଲାଗୁଛି, କୌଣସି ସାଙ୍ଗସାଥି ମାଧ୍ୟମରେ ଦେବେ, ନଚେତ ଦୋକାନ ମାଧ୍ୟମରେ ଦେବେ ଯେ ଏତିକି ଟଙ୍କା ଅମୁକି ଆକାଉଣ୍ଟକୁ ପଠାତ। ବୁଝିପାରିଲେ ନା? ଆଚ୍ଛା, ତ ବହୁତ କଥା ତ ଅଛି, ସରିବନି। ତ ଏଇ ଯେଉଁ 2ଟା ପାର୍ଟ କରିଦେଉଛନ୍ତି ସେମାନେ, ଏମାନଙ୍କ ଜୀବନଟାକୁ ପୁରା ବର୍ବାଦ କରିଦେଉଛନ୍ତି। ଜୀବନ ସାରା ତାଙ୍କ ଲାଇଫଟା ବେକାର। ମାଲିକ ସବୁବେଳେ ଏଇ କଡ଼ ଧରିକି ଚାଲିବ ଜୀବନ ସାରା, ଏଇ ସାଇଡ଼୍, ଏ ସାଇଡ଼୍କି ପୁରା ଅଣଦେଖା। ବୁଝିପାରିଲେ ନା? ତ ଯେଉଁମାନେ ଏ ସାଇଡ଼୍ରେ ରହିଛନ୍ତି, ଜୀବନ ସାରା ମାଗଣାରେ ଖଟନ୍ତି, ଜୀବନ ସାରା ମାଗଣାରେ ଖଟନ୍ତି। ଏମାନେ ଯେଉଁ ଟଙ୍କାଟା ଆଣନ୍ତି ରୋଜଗାର କରିକି, ଏମାନେ ଭାବନ୍ତି ବହୁତ ବଡ଼ କାମ କରୁଛନ୍ତି, କିନ୍ତୁ ନା, ସେ ଟଙ୍କା ରେପ୍ କରା ଟଙ୍କା। ଏମାନଙ୍କ ରେପ୍ କରା ଟଙ୍କାକୁ ଏମାନେ ଜୀବନ ସାରା ଆଣୁଛନ୍ତି। ତାପରେ ଯେତେବେଳେ ଆଣି ସାରିବେ 20 ଲକ୍ଷଟା, ଏ 20 ଲକ୍ଷଟା ଆଣି ସାରିବେ, ତାପରେ ଏମାନଙ୍କୁ ସବୁ ଗୋଡ଼େଇ ଗୋଡ଼େଇ ମରାଯାଏ। ଗୋଡ଼େଇ ଗୋଡ଼େଇ ମାରେ ମାଲିକ, ଏମାନଙ୍କର ସାହାଯ୍ୟ ନେଇଥିବ। ତାପରେ ବି ତା ପର ପିରିୟଡ଼ ଗୋଡ଼େଇ ଗୋଡ଼େଇ ଏମାନଙ୍କୁ ମାରେ। ଓହୋ, ସେ କଥା ଭାବିଲା ବେଳକୁ କ'ଣ ହେଇଯାଉଛି। ତାପରେ ଏମାନେ ବି ମରିବେ। ତ ଏମାନଙ୍କୁ ମାରିବା ବାଟ ବି ବନେଇକି ରଖିଛି ମାଲିକ। ତ କାହାକୁ ଏମାନଙ୍କୁ ଯାହାକୁ ଯେଉଁଦିନ ମରିବା ପାଇଁ କହିବେ, ଏମାନେ ସେଇଦିନ ହିଁ ମରିବେ। ଯେ ଆଜି ତୁ ମରିଯା, ଇଏ ମରିବାକୁ ବାଧ୍ୟ। ଆଜି ଅମୁକି ଲୋକ ଖାଇବାର ଅମୁକିଟା ପକେଇଦେ, ଏମାନେ ପକେଇବାକୁ ବାଧ୍ୟ। ବୁଝିପାରିଲେ ନା? ଆଜି ତୁମ ପରିବାରର ଅମୁକି ସଦସ୍ୟକୁ ମାରିଦେ, ଏମାନେ ମାରିବାକୁ ବାଧ୍ୟ। ତ ଏଇଭଳିଆ ଦାୟିତ୍ୱ ଏମାନଙ୍କୁ ଦିଆଯାଏ, ମାଲିକ ଦିଏ। ତ ଏ ଦାୟିତ୍ୱଟା ଷଷ୍ଠ ଶ୍ରେଣୀ ପାଖରୁ ଦେବା ଆରମ୍ଭ କରନ୍ତି, ଷଷ୍ଠ ଶ୍ରେଣୀ ପାଖରୁ ଦାୟିତ୍ୱ ଦେବା ଆରମ୍ଭ କରନ୍ତି। ଯେତେବେଳେ ଦେଖିବେ ଝିଅଟା ବାହାଘର ପରେ ବହୁତ ଜୋର କାନ୍ଦେ, ବାହାଘର ଦିନ ବହୁତ ଜୋର କାନ୍ଦେ, କାନ୍ଦି କାନ୍ଦି ବେହୋସ ହେଇଯାଏ। କାହିଁକି ବେହୋସ ହେଇଯାଏ? ତାକୁ ଏଇସବୁ ଖରାପ କାମ ସବୁ କରିବା ପାଇଁ ଶାଶୁଘରକୁ ଯିବ, ଖରାପ କାମ ସବୁ କରିବ, ନିର୍ଦ୍ଦେଶ ଦିଅନ୍ତି। ଯଦି ତାଙ୍କ ନିର୍ଦ୍ଦେଶଟା ନ ମାନିବ, ଏ ନାରୀଟାକୁ ଗୋଡ଼େଇ ଗୋଡ଼େଇ ମାରିଦେବେ। ତେଣୁ ନାରୀମାନେ ଯେତିକି ଅଛନ୍ତି ମୂଲିଆ ଜାତିରେ, ମୂଲିଆ ଜାତିର ନାରୀ ଯେତିକି ଅଛନ୍ତି, ପୁରୁଷ ବି ଯେତିକି ଅଛନ୍ତି, ସମସ୍ତେ ଆସନ୍ତୁ ଧାରା ସଂଗଠନରେ ମିଶନ୍ତୁ। ଏଥର ଚାଲିବ ଧାରା। ଠିକ୍ ଅଛି, ମାନେ ମାଡ଼ ହେବ ମାଲିକକୁ। ବହୁତ କ୍ରାଇମ୍ କରୁଛି ଏ ମାଲିକ, ବହୁତ କ୍ରାଇମ୍। ସମସ୍ତଙ୍କୁ, ନାରୀ ପୁରୁଷ ସମସ୍ତଙ୍କୁ ଯନ୍ତ୍ରଣା ଜୀବନ ଭିତରେ ରଖିଛି। ପୁଣି ଏମାନଙ୍କ ପାଖରେ ଯେଉଁ ପିଲା ଜନ୍ମ ହେବ, ପିଲାକୁ ଅଦଳ ବଦଳ କରିଦେଇଥିବେ। ଏ ଭାଇ, ସେ ପିଲା ଯେଉଁ ଜନ୍ମ ଅଦଳ ବଦଳ କରାହେଇଥିବ, ସେଇ ପିଲାଟା ଏ 2 ଜଣଙ୍କୁ ଯାକ ମାରିବ। ମାନେ କେ ବହୁତ କଥା ଅଛି, ସରିବନି। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି। ସ୍ଲୋଗାନ କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ। ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ ଡବଲ୍ ଏସ୍ ଧାରା, ବ୍ରାକେଟ୍ରେ ଧାରା ହେବେ ରାଷ୍ଟ୍ରପତି। ଜୟ ଧାରା। ଆଉ ଟିକେ କଥା ରହିଗଲା। ହଉ ଠିକ୍ ଅଛି, ଜୟ ଧାରା। ତେଣୁ ଏ ପୟା ଶ୍ରାଦ୍ଧ, କାଳୀ ପୂଜା ଏଗୁଡ଼ାକ ହେଲା ମାଲିକର ପର୍ବପର୍ବାଣୀ। ହେଲା କି? ମାଲିକର ପର୍ବପର୍ବାଣୀ। ତାଙ୍କ ପର୍ବପର୍ବାଣୀ ଆପଣମାନେ ଯେତେ ଅଧିକ ମାନିବେ, ମାଲିକ ସେତେ ଶକ୍ତିଶାଳୀ ହେବ। ତେଣୁ ତାଙ୍କ ପର୍ବପର୍ବାଣୀ ପାଳନ କରିବା ବନ୍ଦ କରିଦିଅନ୍ତୁ। ଏ ପୟା ଶ୍ରାଦ୍ଧ ଦରକାର ନାହିଁ, କାଳୀ ପୂଜା ଦରକାର ନାହିଁ। ଆମର ଧାରା ଚାଲିଲେ ସୁନ୍ଦର ସୁନ୍ଦର ପର୍ବପର୍ବାଣୀ ଦିଆଯିବ। ସେ ପର୍ବପର୍ବାଣିରେ କିଛି ଶିଖିବାକୁ ମିଳିବ। ତ ମାଲିକ ଯେଉଁ ପର୍ବପର୍ବାଣି ଚଲେଇଛି, ଆଜି ଯେଉଁ କାଳୀ ପୂଜା, ଯେତିକି ବାଣ ଫୁଟାଯିବ ନା, ବାୟୁମଣ୍ଡଳର କେତେ ଅମ୍ଳଜାନ ପୋଡ଼ିଯିବ କୁହନ୍ତୁ ଆପଣ। 599 ଜାତି କୁହନ୍ତୁ, 599 ଜାତି କୁହନ୍ତୁ, ଆଜି ଦିନରେ କେତିକି ଅମ୍ଳଜାନ ପୋଡ଼ିବ ବାୟୁମଣ୍ଡଳର? ମୌସୁମୀ ମେଘଟା ହଜିଯାଇଛି ସେଇ କାରଣରୁ। ବାୟୁମଣ୍ଡଳର ଅମ୍ଳଜାନ ପୁରା କମ୍ ହେଇଯାଇଛି। ତାପରେ ବି ଆମେ ପ୍ରତି କାଳୀ ପୂଜାରେ ଚାରିଆଡ଼େ ବାଣ ଫୁଟେଇକି ଅମ୍ଳଜାନକୁ ନଷ୍ଟ କରିବା। ତ ବନ୍ଦ କର ଏ ଜାଲିଆତି, ଏଥର ଚାଲିବ ଧାରା। ଧନ୍ୟବାଦ। ଡବ୍ଲୁ ଡବ୍ଲୁ ଏସ୍ ଧାରା, ଧାରା ଏବେ ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।